ଆଜି ଶୁଣିବା ପ୍ରଖ୍ୟାତ କଥାକାର ରାମଚନ୍ଦ୍ର ବେହେରାଙ୍କର ଗଳ୍ପ ବାପାର ଦ୍ୱିତୀୟ ଭାଗ। ଖୁବ୍ ସାନ ଥିଲେ ବି କଚେରୀର ଏହି ଘଟଣା ଉଦାସ ଭାବ ଏବଂ ନୈରାଶ୍ୟ ସୃଷ୍ଟି କରିଥିଲା ଛନ୍ଦା ଭିତରେ। ବାପାଙ୍କର ଝିଅ ହେବା ପାଇଁ ସେ କ'ଣ ଯୋଗ୍ୟ ନଥିଲା? ଝାପ୍ସା ଆଶାଟେ ଥିଲା ତା ଭିତରେ, ସେ ଅନ୍ତତଃ ବାପା ବୋଲି ସମ୍ବୋଧନ କରିବ। ସମ୍ଭବ ହେଲା ନାହିଁ ତାହା। ପରେ ପରେ ଉଦାସ ଭାବ ଏବଂ ନୈରାଶ୍ୟ ନୁହେଁ, ଗୋଟିଏ ତିକ୍ତତା ସଞ୍ଚରି ଯାଇଥିଲା ତା ମନରେ, ଗୋଟିଏ କ୍ରୋଧ। ମୁଁ ସତକୁ ସତ ତୁମକୁ ଘୃଣା କରେ, ଥରେ ନୁହେଁ ଏକାଧିକ ବାର ସେ କହିଲା ନିଜ ଭିତରେ। ଅନୁଭବ କଲା ଯେ ଏମିତି କହିବା ବେଳେ ତା ଭିତରେ ନଥିଲା କୌଣସି ପ୍ରତିରୋଧ, ଏମିତି କହିବା ଠିକ୍ ନୁହେଁ ବୋଲି କୌଣସି ଉପଦେଶ କିମ୍ବା ଭର୍ତ୍ସନା ସୃଷ୍ଟି ହୋଇନଥିଲା। ବହୁତ ଡେରିରେ ସେମାନେ ଜାଣିଲେ କିମ୍ବା ଝାପ୍ସା ଧାରଣା ପାଇଲେ କାହିଁକି କଚେରୀରେ ତାଙ୍କୁ ହାଜର ହେବାକୁ ପଡ଼ିଥିଲା। ଅନେକ ଅସମାହିତ ପ୍ରଶ୍ନର ଉତ୍ତର ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇପାରିନଥିଲେ ବି ଆଂଶିକ ଉଦ୍ଘାଟିତ ହୋଇଥିଲା। ବାପା ମା ଏକାଠି ରହନ୍ତି ନାହିଁ କାହିଁକି? ମା କ'ଣ ରହିବ ଅଜାଙ୍କ ଘରେ ସବୁଦିନ ପାଇଁ? କେଉଁଟା ସେ ଦୁହିଁଙ୍କର ଘର? ଅଜାଙ୍କର ଏହି କୋଠା ସେମାନଙ୍କ ପାଇଁ ଏକ ଅସ୍ଥାୟୀ ଆଶ୍ରୟ ନା ଆଉ କିଛି ଅଛି କି ସେମାନଙ୍କର ଏହା ଉପରେ ଅଧିକାର? ହେତୁ ହେବା ଦିନୁ ସେ ଦେଖି ଆସିଛି ନୀରବ, ଉଦାସ ଏବଂ ଚିରନ୍ତନ ଭାବେ କ୍ଳାନ୍ତ ଦେଖାଯାଉଥିବା ମାଆଙ୍କୁ, ଅପେକ୍ଷାକୃତ ପୃଥୁଳ ଶରୀର ମାଆର। ଗୋରା କୁହାଯିବ ତାକୁ, ବେଶୀ କଥା କହେ ନାହିଁ, ବେଳେବେଳେ କେବଳ ହଁ ନାଁରେ କାମ ଚଳାଇ ଦେଇପାରୁଥିବା ଲୋକ ଜଣେ ମାଆ। ସେ ଏକୁଟିଆ ରହିବାକୁ ଭଲ ପାଏ, ମିଶିପାରେ ନାହିଁ ଅନ୍ୟମାନଙ୍କ ସହିତ କି ମିଶିବା ପାଇଁ ସ୍ପୃହା ନଥାଏ ତାର, ତାହା ଛନ୍ଦା ଜାଣିପାରିନଥିଲା ସେ ପିଲାଦିନେ। କଥାବାର୍ତ୍ତା ଅବସରରେ ଚାରି ଛଅଟି ସାନ ସଂଳାପ ଉଚ୍ଚାରଣ କରିବା ପରେ ତା ଭିତରେ ପ୍ରାୟ ସମସ୍ତ କୋଠରୀ ବନ୍ଦ ହୋଇଯାଏ। ସତେ ଯେପରି ସେ ବୁଡ଼ିଯାଏ ନିଜ ଭିତରେ, ତା ଚାରିପାଖରେ ଦୃଶ୍ୟମାନ ପୃଥିବୀ ସହିତ ଛିନ୍ନ ହୋଇଯାଏ ତାର ସମ୍ପର୍କ, ତାର ଏକ ପ୍ରକାର ଆଚରଣ ଘରର ଅନ୍ୟ କାହାକୁ କ୍ଷୁବ୍ଧ କିମ୍ବା ବିସ୍ମିତ କରୁନଥିଲା। ଅଜା, ମାମୁଁ ଏବଂ ଅନ୍ୟମାନେ ଏହାକୁ ସ୍ୱାଭାବିକ ବୋଲି ଭାବୁଥିଲେ, କିନ୍ତୁ ପ୍ରଗଳ୍ପ ମୁହୂର୍ତ୍ତରେ ଛନ୍ଦା କିମ୍ବା ଅପା ମା ଛାତିରେ ମୁହଁ ଗୁଞ୍ଜି ଦେଉଥିଲେ, କିମ୍ବା ତା ବେକରୁ ଝୁଲି ପଡ଼ିବା ପାଇଁ ବ୍ୟଗ୍ର ହୋଇ ପଡ଼ିଲେ, କିମ୍ବା ତାକୁ ଆଲିଙ୍ଗନ କରି ପକାଇଲେ ଉଲ୍ଲସିତ ଆବେଗ ଯୋଗୁଁ ସେ ଜଣାପଡ଼ୁଥିଲା ଥଣ୍ଡା ଏବଂ ଆପାତତଃ ପ୍ରାଣହୀନ। ତା ଭିତରେ କିଛି ହେଲେ ତରଙ୍ଗ ସୃଷ୍ଟି ହେଉନଥିଲା, ସେ ଏମାନଙ୍କୁ ନିରୁତ୍ସାହିତ କରୁଥିଲା ଏହି ପ୍ରକାର, ଆରେ ଆରେ ସେମିତି ଛୁଆଙ୍କ ଭଳିଆ କାହିଁ ହେଉଛୁ? କ'ଣ ଟିକି ପଡ଼ିଗଲୁ? ଅଳ୍ପ ଟିକିଏ ରକ୍ତ ବାହାରିଲା ବୋଲି ବ୍ରହ୍ମାଣ୍ଡ କମ୍ପଉଛୁ? ଏତେ ପାଟିରେ କାନ୍ଦି କାନ୍ଦି ଓହୋ, ଚୁପ୍ ହୋଇ ଠିଆ ହେଇପାରୁନୁ? ଗରମ ଲାଗିଲା ବେଳକୁ ଲଦି ହେଉଛୁ ପିଠିରେ? ମଝିରେ ମଝିରେ ଖରାପ ହେଉଥିଲା ମାଆର ଦେହ, ଘରର ଅନ୍ୟମାନଙ୍କର ଏବଂ ଡାକ୍ତର ଇତ୍ୟାଦିଙ୍କର ଚଳପ୍ରଚଳ ବଢ଼ିଯାଉଥିଲା ମା ରୁମ୍କୁ। ଏହି ସମୟରେ ଛନ୍ଦା ଏବଂ ଅପା ଆପାତତଃ ଛେଉଣ୍ଡ ହୋଇଯାଉଥିଲେ ସେ ଘରେ। ସେମାନେ ଅଛନ୍ତି ସେଠାରେ ଅସ୍ଥାୟୀ ବ୍ୟବସ୍ଥାର ଅଂଶସ୍ୱରୂପ, ସମ୍ପୂର୍ଣ୍ଣ ଭାବେ ଉତ୍ପାଟିତ ସେମାନେ ଜନ୍ମରୁ। ସମ୍ପର୍କ ନଥିବା ବାପା କୁଆଡ଼େ କେଜାଣି, ମା ଅଛି ଅଜାଙ୍କ ଘରେ, ଆବେଗହୀନ ଶୀତଳ ମଣିଷ ଜଣେ। ଏ ଘରେ, ଏ ସହରରେ, ଏ ପୃଥିବୀରେ ସ୍ଥାନ କେଉଁଠି ସେମାନଙ୍କର? ବାପା ମା ବୋଲି ଆତୁର ହେବା ସମୟ ସରିଗଲାଣି, ବେଶ ମେଧାବୀ ବିଜ୍ଞାନ ଛାତ୍ରୀ ଅପା କହିଥିଲା। ମା ବିଶ୍ରାମ ନେଉଥିଲା ତା ରୁମ୍ରେ ପାଞ୍ଚ ଛଅ ଦିନର ଅସୁସ୍ଥତା ପରେ। ଏ ଦୁଇଜଣ ବୁଝିସାରିଥିଲେ ଯେ ମାନସିକ ଭାରସାମ୍ୟ ଠିକ୍ ରହେ ନାହିଁ ମାଆର କେବେ କିପରି। ଏ ସଂକ୍ରାନ୍ତରେ କେତେଗୁଡ଼ିଏ ଇଂରାଜୀ ଶବ୍ଦ ସହିତ ପରିଚୟ ହୋଇସାରିଥିଲା ସେମାନଙ୍କର ପିଲାଦିନୁ, ଡିପ୍ରେସନ, ସ୍କିଜୋଫର୍ନିଆ ଇତ୍ୟାଦି। ମାନସିକ ସ୍ତରରେ ନିଜ ଭିତରେ ବନ୍ଦୀ ସେ, ନିଜ ଉଦାସ ଭାବ ଓ ନିଜ ପରିକଳ୍ପିତ ସ୍ଥିତିହୀନ ଭୟ ଭିତରୁ ମୁକ୍ତ ହେବା ପାଇଁ ଅକ୍ଷମ ଓ ଅନିଚ୍ଛୁକ ଲୋକ ଜଣେ। ମାଆର କ'ଣ ହେଉଛି ବୋଲି ହାଉଳି ଖାଇବା ଓ ଉପାୟଶୂନ୍ୟ ହେବା ସମୟ ଆଉ ନାହିଁ ଆମ ପାଖରେ, ଅତ୍ୟନ୍ତ ବାସ୍ତବବାଦୀ ଅପା କହିଥିଲା ଦୃଢ଼ତାର ସହିତ। ସାମ୍ନାରେ ବସିଥିଲା ଛନ୍ଦାକୁ ସେ ଦେଉଥିଲା ଏହି ପରାମର୍ଶ, ଆମର ଅଭାବ ଅଛି ବହୁତ, ବାପା ମାଙ୍କର ସ୍ନେହ ଆଦର ସହିତ ଆମର ପରିଚୟ ନାହିଁ, ଘର ନାହିଁ ଆମର, ତେବେ ଏ ଦୁଇଟି ଜିନିଷ ଅଳ୍ପ ହେଉ ପଛେ ଆମର ଅଛି। ପ୍ରଥମଟି ହେଉଛି ପାଠପଢ଼ାରେ ଆମେ ଦୁର୍ବଳ ନୁହେଁ, ଦ୍ୱିତୀୟଟି ହେଉଛି ଆମ ଦୁଇଜଣଙ୍କ ନାଁରେ ବ୍ୟାଙ୍କରେ ଅଛି ଯଥେଷ୍ଟ ଅର୍ଥ, ଏ ଦୁଇଟିର ସହାୟତାରେ ଆମେ କିଛି କରିପାରିଲେ ତିଷ୍ଠି ରହିପାରିବା, ନହେଲେ ଉଡ଼ିଯିବା ପଲିଥିନ୍ ବ୍ୟାଗ୍ ଭଳି, କେହି ଆମ ପିଠିରେ ପଡ଼ିବେ ନାହିଁ। ଅପା ସାହସ ଦେଉଥାଏ ଏହି ବାଗରେ, ଅଥଚ ସଦା ହୋଇଯାଉଥାଏ ଛନ୍ଦାର ଆଖି, ଏଇଥିପାଇଁ ଯେ ନିସଙ୍ଗ ଭାବ ଓ ସମ୍ପର୍କହୀନତାକୁ ତାକୁ ଦହଗଞ୍ଜ କରେ। ନିସଙ୍ଗ ଭାବ ଓ ସମ୍ପର୍କହୀନତା ତାକୁ ଦହଗଞ୍ଜ କରେ। ଅପାର କଠୋରତା ଏବଂ ସ୍ୱାଧୀନ ଭାବେ ନିଜ ସମ୍ପର୍କରେ ନିଷ୍ପତ୍ତି ନେବାର ଦକ୍ଷତା ଛନ୍ଦାର ନଥିଲା। ମୁଁ ଜାଣେ ତୁ ଟିକେ ସେଣ୍ଟିମେଣ୍ଟାଲ, ମନ୍ତବ୍ୟ ବାଢ଼ିଲା ଅପା ଏବଂ ଯୋଗ କଲା, ମୁଁ ତୋତେ ନିନ୍ଦା କରୁନାହିଁ, ଏଥିପାଇଁ ମୁଁ କହିବାର କଥା ହେଉଛି ଏହା ତୋତେ ଦୁର୍ବଳ ନ କରିବା ଭଲ,
ମଣିଷ ହାରେ ମୁଖ୍ୟତଃ ନିଜର ଦୁର୍ବଳତା ଯୋଗୁଁ। ଅନ୍ୟମାନଙ୍କୁ ପଛରେ ପକାଇ ଦୌଡ଼ିବା ପାଇଁ ପ୍ରଚୁର ତାକତ ତୋଠାରେ ଅଛି। କଥା କଥାକେ ଆଖି ଓଦା କରିବା ଅଭ୍ୟାସ ତ ଛାଡ଼ିବାକୁ ପଡ଼ିବ। ଏଇ ଯେଉଁ ବ୍ୟାଙ୍କ ଆକାଉଣ୍ଟ କଥା କହୁଛୁ, ଛନ୍ଦା ସ୍ୱାଭାବିକ ସ୍ୱରରେ କହିଲା, ସେଥିରେ ବାପା ପଠାଉଥିବା ଟଙ୍କା ବି ମିଶୁଥିବ। ତାହା ପାଇବା ପାଇଁ ସାନବେଳେ ଆମକୁ କଚେରୀରେ ଠିଆ ହେବାକୁ ପଡ଼ିଥିଲା। କ'ଣ ହେଇଗଲା ସେଉଠୁ, ଟିକେ ଚିହିଁକି ପଡ଼ିଲା ଅପା ଏବଂ ତାହାର ଯଥାର୍ଥତା ପ୍ରତିପାଦନ କଲା। ସେ ଆମ ପାଇଁ ପଇସା ନଦେବେ କ'ଣ ପାଇଁ, ଆମେ ଯଦି ଥାଆନ୍ତେ ତାଙ୍କ ପାଖରେ ତେବେ ତାଙ୍କର କ'ଣ ଆଦୌ ପଇସା ଖର୍ଚ୍ଚ ହେଉନଥାନ୍ତା। କୌଣସି ଯୁକ୍ତି ନଥିଲା ଛନ୍ଦାର। ସେମାନେ ବସିଥିଲେ ରୁମ୍ରେ ସାମ୍ନାସାମ୍ନି। ପାଖ ରୁମ୍ରେ ମା ନିଜ ନିର୍ମିତ ନିସଙ୍ଗତା ଭିତରେ, ଉପର ମହଲାରେ ଏପାଖ ବାରନ୍ଦାରେ ଅନ୍ୟମାନଙ୍କର ଚଳପ୍ରଚଳ ଆପାତତଃ ବନ୍ଦ। ମାର ଅସୁବିଧାକୁ ସଜାଡ଼ିବା ସକାଶେ ଆଉ ତତ୍ପରତା ଦରକାର ନଥିଲା। ଗୋଟେ ଝାଁ ଝାଁ ଆସ୍ଥାନ ଜମେଇଥିଲା। ଜଣାପଡ଼ୁଥିଲା ସତେ ଯେପରି କେହି କୁଆଡ଼େ ନାହାନ୍ତି। ଗତିହୀନ ନିଷ୍କ୍ରିୟ ସହର ପଡ଼ି ରହିଛି ଡିପ୍ରେସନ ଓ ସିଜୋଫର୍ନିଆର ଶିକାର ହୋଇ। ମୋତେ ଅପା ଗୋଟେ କଥା ଭଲ ଲାଗୁନାହିଁ, ଛନ୍ଦାର ବିମର୍ଷ ସ୍ୱର। ଦିଉଧା ବି ମିଶିଥିଲା ସେଥିରେ। କାଳେ ଅପା ଏକମତ ନ ହେବ ତା ସହିତ। ଆମେ ବାପାଙ୍କ ବିରୋଧରେ ବହୁତ କଠୋର ଅପ୍ରୀତିକର କଥା କହିଥିଲେ କଚେରୀରେ। ସେସବୁ ଭାବିବା ବେଳେ ମୋତେ ବହୁତ କଷ୍ଟ ଲାଗେ। ସେମିତି ଭାଷା ନ କହି କ'ଣ ମେଣ୍ଟେନାନ୍ସ ଆଦାୟ କରି ହେଇନଥାନ୍ତା। ଫୁହ୍, ଏହା ଥିଲା ଅପାର ପ୍ରତିକ୍ରିୟା ଛନ୍ଦାର ବକ୍ତବ୍ୟ ପ୍ରତି। ସେ କିଞ୍ଚିତ ବିଦ୍ରୁପ ମିଶାଇଲା ୟା ପରେ, ମନେ ରଖ ସେ ଭାଷା ଆମର ନଥିଲା। କେତେଟା ଡାଇଲଗ୍ ଆମେ ଘୋଷିଥିଲେ, ନିର୍ଦ୍ଦିଷ୍ଟ ସମୟରେ ତାହା କହିପକାଇଥିଲେ। ତାଛଡ଼ା ଏମିତି କିଛି ଜଘନ୍ୟ ବା ଅମାନସିକ ଉପାଦାନ ନଥିଲା ସେ କଥାରେ। ତାଜିବ ହେଉଛି ଗୋଟେ କଥା ଭାବି, ତୁ ସେଇ ବାପା ବୋଲି ମଣିଷଟି ବିଷୟରେ ଏତେ ଭାବୁଛୁ କ'ଣ ପାଇଁ, ତୁ ଚିହ୍ନି ପାରିବୁ ତାଙ୍କୁ ଦେଖିଲେ? ନା, ସ୍ୱୀକାର କଲା ଛନ୍ଦା। ତେବେ କୈଫିୟତ ଆଦାୟ କରିବା ମୋଡ଼ରେ ଥିଲା ଅପା। ଏଇ ହେଉଛି ସେ ଲୋକର ଆମ ପ୍ରତି ଉଦାର ମମତା, ନିଜକୁ ନିର୍ବୋଧ କରନା ଛନ୍ଦା। ଗୁଡ଼ାଏ ଆବେଗ ଆଉ ସେଣ୍ଟିମେଣ୍ଟ ନେଇ କେହି କେବେ ଚାଲାକ ହୋଇପାରିବ ନାହିଁ। ସେସବୁକୁ ମୁଁ ଦୁର୍ବଳତା ବୋଲି କହେ। ଅପା ଏବେ ବିଦେଶରେ, ବାହା ହୋଇପାରେ ଇସ୍ରାଏଲରୁ ଆସିଥିବା ସହକର୍ମୀଙ୍କୁ। ତା କଥାବାର୍ତ୍ତାରୁ ଜଣାପଡ଼େ ସେ ଆଉ ଏଠାକୁ ଫେରିବ ନାହିଁ, ଏବଂ ଏଠାକୁ ନ ଫେରିଲେ ସେ ସେମିତି କିଛି ଅମୂଲ୍ୟ ଜିନିଷ ହରାଇବ ବୋଲି ଭାବେ ନାହିଁ। ଆଡ଼ିସିନାଲ ତହସିଲଦାର ଭାବେ ନିଯୁକ୍ତ ହେବା ପୂର୍ବରୁ ଛନ୍ଦା ତାଲିମ ନେଉଥିଲା। ଏକ ପ୍ରକାର ସନ୍ତୁଷ୍ଟ ଥିଲା ଯେ ନିଜକୁ ପୃଥିବୀରେ ଅବସ୍ଥାପିତ କରିବାକୁ ସକ୍ଷମ ହୋଇଛି, ଏବଂ ଭାଗ୍ୟ ଏମିତି ଯେ ସେ ତାଲିମ ନେଉଥିବା ବେଳେ ମା ପ୍ରତ୍ୟାହାର କରିନେଲା ନିଜକୁ ସମସ୍ତଙ୍କ ଠାରୁ। ସକାଳେ ଦେଖାଗଲା ସେ ଝୁଲି ରହିଛି ସିଲିଂ ଫ୍ୟାନ୍ରୁ। ଟେବୁଲ ଉପରୁ ମିଳିଥିଲା ସଂକ୍ଷିପ୍ତ ଲେଖାଟିଏ। ତାର ସାରମର୍ମ ଥିଲା, ଯଥେଷ୍ଟ ହୋଇଗଲା, ୟା ପରେ ବଞ୍ଚି ରହିବାର କିଛି ମାନେ ଅଛି କି? ମୁଁ ଭାବିଚିନ୍ତି ପଦକ୍ଷେପ ନେଉଛି, ଏଥିପାଇଁ କେହି ଦାୟୀ ନୁହନ୍ତି, କୌଣସି ଅଫସୋସ୍ ନାହିଁ ମନରେ। ଅପା ଆସିପାରିନଥିଲା ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ, କାନ୍ଦିଥିଲା କିନ୍ତୁ କମ୍ ହେଉ ପଛେ। ଛନ୍ଦା ଉଦ୍ଦେଶ୍ୟରେ ତାର ବକ୍ତବ୍ୟ ଥିଲା, ତୋ ପାଖରେ ଠିଆ ହେବାକୁ ମନ ହେଉଛି ବହୁତ, ତେବେ ମୋ ପାଖରେ ବାସ୍ତବିକ ସେ ସୁବିଧା ନାହିଁ। ମୋର ବିଶ୍ୱାସ ତୋ ପାଖରେ କେହି ଠିଆ ହେବା ଦରକାର ନାହିଁ, ଏବେ ତୁ ଠିଆ ହେବୁ ଅନ୍ୟମାନଙ୍କ ପାଖରେ, ସେଥିପାଇଁ ତୁ ଯଥେଷ୍ଟ ସମର୍ଥ, ଆନ୍ତରିକ ଶ୍ରଦ୍ଧା ଓ ଶୁଭେଚ୍ଛା ଗ୍ରହଣ କରିବୁ। ରବିବାର ଭଡ଼ାଘରେ ସେଦିନର ଖବରକାଗଜ ଧରି ଆଡ଼ିସିନାଲ ତହସିଲଦାର ଛନ୍ଦା। କେତୋଟି ମୁହୂର୍ତ୍ତ ମଧ୍ୟରେ ବାଲ୍ୟକାଳର ଅଜାଙ୍କ ଘର, ମା, କଚେରୀ, ଅପା, ପାଠପଢ଼ା ଏବଂ ଚାକିରି ଇତ୍ୟାଦିର ପରିକ୍ରମା, ଘଟଣା ବହୁଳ, ସଂଘର୍ଷ, ନିଜକୁ ଠିଆ କରିବାର ସଂକଳ୍ପ, କେତୋଟି ମୁହୂର୍ତ୍ତ ମଧ୍ୟରେ ନିଜକୁ ଅବସ୍ଥାପିତ କରିବାର ଉତ୍କଣ୍ଠାପୂର୍ଣ୍ଣ ଇତିହାସ, ବାସ୍ତବିକ କେତୋଟି ମୁହୂର୍ତ୍ତ ମଧ୍ୟରେ। ସାନ ତିନୋଟି ରୁମ୍କୁ ନେଇ ଆପାତତଃ ନିରାପଦ ଏଇ ଭଡ଼ା ଘର। ଏ ଘର ମାଲିକର ମୂଳ ଘରର ଏକ ସମ୍ପ୍ରସାରଣ, ଗୋଟିଏ ହତା। ଘର ମାଲିକ ଏହା ବନେଇଥିଲେ ନିଜର କ୍ରମବର୍ଦ୍ଧିଷ୍ଣୁ ବେପାରର ଅଫିସ୍ ପାଇଁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଅଫିସର ଆବଶ୍ୟକତା ନଥିବାରୁ ଏବଂ ଅଜାଙ୍କ ପ୍ରତି କୃତଜ୍ଞ ଥିବାରୁ ଘର ମାଲିକ ଏହାକୁ ଛନ୍ଦାକୁ ଦେଇଦେଇଛନ୍ତି। ଯୋଗାଡ଼ ମଧ୍ୟ କରିଦେଇଛନ୍ତି ରୋଷେଇ ଉପକରଣ, ଖଟ, ଟେବୁଲ ଏବଂ କେତୋଟି ଚେୟାର। ମଧ୍ୟବୟସ୍କ ସ୍ତ୍ରୀ ଲୋକ ଜଣେ ଘର କାମ କରେ, ଉତ୍କୃଷ୍ଟ ନହେଲେ ବି କାମ ଚଳିଲା ଭଳି ରୋଷେଇ କରେ। ଘର ମାଲିକ କହିଥିଲା ତା ଗେରସ୍ତ ତାକୁ ଛାଡ଼ିଦେଲା, ପିଲାପିଲି ହେଲେ ନାହିଁ ବୋଲି। ଖୁବ୍ ନମ୍ର ଆଉ ବିଶ୍ୱାସୀ, ଯଦି ତା କାମ ମନକୁ ନ ପାଇବ ତେବେ ମୋତେ କହିଲେ ଆଉ କାହାକୁ ଖୋଜିବି। ଏତିକି ଦିନ ମଧ୍ୟରେ ଛନ୍ଦା ଗଭୀର ଭାବରେ ଶ୍ରଦ୍ଧା କରୁଛି କାନନକୁ। ଛନ୍ଦା ଚେୟାର ଛାଡ଼ିଲା, ପ୍ରାୟ ଶୂନ୍ୟ ଘର ଭିତରେ ଇତସ୍ତତ ହେଲା। ଝରକା ରେଲିଂ ଧରି ଚାହିଁଲା ବାହାରକୁ, ପୁଣି ବସିଲା। ସଚେତନ ହେଲା ଯେ କୌଣସି ଦୃଶ୍ୟ କିମ୍ବା ଶବ୍ଦ ଭେଦ କରୁନାହିଁ, ଅସ୍ଥିର ଏବଂ କୋଳାହଳମୟ ତା ଚେତନା ଭିତରକୁ। ତା ହାତରେ ସତେ ଯେପରି ଆଉ କିଛି କାମ ନାହିଁ, କୌଣସି କାମ ପାଇଁ ତାଠାରେ ମାନସିକତା ନାହିଁ, ବୋଧହୁଏ ସେ କିଛି କରିପାରିବ ନାହିଁ।
ଏବଂ ଏହି ମୁହୂର୍ତ୍ତରୁ ଅନ୍ୟ କୌଣସି ମୁହୂର୍ତ୍ତ ପର୍ଯ୍ୟନ୍ତ କୌଣସି ପ୍ରସଙ୍ଗ ଆଉ ନାହିଁ ତା ନିଷ୍ପତ୍ତିକୁ ଅପେକ୍ଷା କରି ସେ ମୋବାଇଲ ଧରିଲା। ଜାଣିପାରିଲା ନାହିଁ କାହା ସହିତ କଥା ହେବ, କେଉଁ ବିଷୟରେ, କେମିତି ଅଛନ୍ତି ଅଜା। ଗତକାଲି ସଞ୍ଜରେ କଥା ହୋଇଥିବା ଅଜାଙ୍କର ଏମିତି କ'ଣ ବା ପରିବର୍ତ୍ତନ ଘଟୁଥିବ ଏଇ କେଇଟା ଘଣ୍ଟା ଭିତରେ। ମାମୁଁ, ମାଉସୀ, ଛନ୍ଦା ଗୋଟିଏ ଦୀର୍ଘ ନିଶ୍ୱାସ ତ୍ୟାଗ କଲା। ଏ ସମୟରେ ଅପା ପାଖକୁ ଫୋନ୍ କରାଯାଏ ନାହିଁ। ଉଠେଇବ କି ତାକୁ ନିଦରୁ? ପଚାରିବ କି ହେମନ୍ତ ବାବୁ ବୋଲି ଜଣେ ଲୋକ ଅଛନ୍ତି କି ତା ସ୍ମୃତିର ମାନଚିତ୍ରରେ? ପ୍ରଶ୍ନ ଆସିପାରେ, କେଉଁ ହେମନ୍ତ? ଛନ୍ଦା ନୀରବ ରହିବ କିଛି ସମୟ ପାଇଁ। ହେମନ୍ତଙ୍କ ପରିଚୟ ଉପସ୍ଥାପନ କରିବା ସକାଶେ ଖୋଜିବ ଉପଯୁକ୍ତ ଭାଷା। କ'ଣ ହେବ ଅପାର ପ୍ରତିକ୍ରିୟା ସବୁ ଶୁଣିବା ପରେ? ସେ ଗଲା ରୋଷେଇ ଘରକୁ। କିଛି ରାନ୍ଧିବାରେ ବ୍ୟସ୍ତ ଥିଲା କାନନ। ଦେଖୁ ଦେଖୁ ହସିଲା। ସତେ ଯେପରି ବହୁତ ଦିନ ପରେ ଜଣେ ପରମ ଆତ୍ମୀୟକୁ ଦେଖି ସେ ବିଭୋର ହେଉଛି, ତାହା ହିଁ କାନନର ବୈଶିଷ୍ଟ୍ୟ। ହସେ, ଆନନ୍ଦରେ ଗଦଗଦ ହେବା ଭଳି କଥା କହେ। ଜୀବନ କେତେ ମନମତାଣିଆ, ତା ପାଇଁ ବଞ୍ଚି ରହିବା କେଡ଼େ ବଡ଼ ମହୋତ୍ସବ ସତେ। ଏତେ ରିକ୍ତତା ଓ ହାହାକାର ସତ୍ତ୍ୱେ ସେ ରୋଷେଇ ଘରେ ଏପାକ ସେପାକ ହୋଇ ଆଖି ବୁଲେଇ ଆଣିଲା। ରୋଷେଇ ସକାଶେ ଦରକାର ଜିନିଷ ଥିବା ଜାର ଉପରେ ଡାଲି, ଚିନି, ତେଜପତ୍ର, ଦୁଇ ତିନିଟା ପିଆଜ ଗଜା ହୋଇଗଲାଣି, ତେଲ ପାଉଚ୍, ଚା ଟିକିଏ ପିଇଥାନ୍ତ କି ନାନି? କାନନ ପଚାରିଲା ଆତ୍ମୀୟତାର ସହିତ ହସି ହସି। ଛନ୍ଦା ବାହାରି ଆସିଲା ସେଠାରୁ, ପୁଣି ବସିଲା ଚେୟାରରେ, ପୁଣି ଧରିଲା ଖବରକାଗଜ। ସମସ୍ତ ପ୍ରତିରୋଧ ସତ୍ତ୍ୱେ ତା ଦୃଷ୍ଟି କେନ୍ଦ୍ରୀଭୂତ ହେଲା ସେହି ନିର୍ଦ୍ଦିଷ୍ଟ ସମ୍ବାଦ ଉପରେ। ଖବରକାଗଜର ଅନ୍ୟ କୌଣସି ସମ୍ବାଦ ତା ପାଇଁ ଗୁରୁତ୍ୱପୂର୍ଣ୍ଣ ନଥିଲା। ଛନ୍ଦା ପାଇଁ ହେମନ୍ତଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଅସୁସ୍ଥ ନଥିଲେ। ହ୍ୱାଟ୍ ଡଜ୍ ଇଟ୍ ମିନ୍? ନୟାନ୍ତ ହୋଇପଡ଼ିଥିବା ଛନ୍ଦା ପଚାରିଲା ନିଜକୁ। ଏ ଲୋକ ଅସୁସ୍ଥ ହେଲେ କିମ୍ବା ରିଟାୟର୍ଡ ହେଲେ ତାହାର କ'ଣ ଯାଏ ଆସେ ସେଥିରେ? ଏ ଲୋକର କିଛି ହେଲେ ତାତ୍ପର୍ଯ୍ୟ କିଛି ଅଛି କି ତା ପାଇଁ? ଏ ଭାବନା କିନ୍ତୁ ସକ୍ଷମ ହେଲା ନାହିଁ ହେମନ୍ତ ସଚେତନତା ଦୂର କରିବା ପାଇଁ। ସେ ବିଚଳିତ ଓ ଅବାକ୍ ହେଲା, ଏଇଥିପାଇଁ ଯେ ତା ଭିତରେ ସମସ୍ତ ତନ୍ତୁ ଶିହରିତ ଓ ଅସ୍ଥିରିତ ହେବା ଆରମ୍ଭ କରିଛି। କେବଳ ସେତିକି ନୁହେଁ, ଗୋଟେ କରୁଣ ଧ୍ୱନି ଆସ୍ତେ ଆସ୍ତେ ପ୍ରକମ୍ପିତ କରୁଛି ତା ଭିତରକୁ। ସେଇଦିନ ହିଁ ସେ ଟେଲିଫୋନ୍ କଲା ଅପା ପାଖକୁ। ତୁ ଅପା ହେମନ୍ତ ବୋଲି କାହାକୁ ମନେ ରଖିଛୁ? ପଚାରିଲା ଛନ୍ଦା। ହେମନ୍ତ? କେଉଁ ହେମନ୍ତ? ଅନ୍ୟ ପାଖରୁ ଆସିଲା ଏହି ପ୍ରଶ୍ନ। ଗୋଟିଏ କ୍ଷଣ ପାଇଁ ଭାଷାହୀନ ହୋଇଗଲା ଛନ୍ଦା। କେଉଁ ପରିଚୟ ଦେବ ସେ? ଏବେ ଅସୁସ୍ଥ ଥିବା କଲେଜ ପ୍ରିନ୍ସିପାଲ ହେମନ୍ତଙ୍କର କହିଦେବା ଭଲ ହେବ କି? ଏ ଲୋକ ସେମାନଙ୍କର ବାପା ବୋଲି କହିପାରିଲା ନାହିଁ। ସଙ୍କୋଚ ନା ଉଦାସୀନତା, କିଏ ଏଥିପାଇଁ ପ୍ରତିବନ୍ଧକ ସୃଷ୍ଟି କଲା ତାହା ଜାଣିପାରିଲା ନାହିଁ ଛନ୍ଦା। ହେମନ୍ତ, କହିଲା ଛନ୍ଦା, ସତେ ଯେପରି ଏଇ ନାମରେ ଜଣେ ଲୋକ ହିଁ ଅଛନ୍ତି ଏ ପୃଥିବୀରେ। ପୁଣି କହିଲା, ମାନେ ଏ ଲୋକ ଆମର, ବାକ୍ୟଟି ଅର୍ଦ୍ଧନିର୍ମିତ ହୋଇ ରହିଗଲା। ଓ ବୁଝିଲି, ଅପା ଏଇ ନାମକୁ କେୟାର କରୁନଥିବା ଧାରଣା ଦେଲା, ତାର ଜିଜ୍ଞାସା ଥିଲା, କାହିଁକି ପଚାରିଲୁ? ସେ ଥିଲେ ଏଠିକାର କଲେଜର ପ୍ରିନ୍ସିପାଲ, କହିଲା ଛନ୍ଦା ଓ ଅନ୍ୟ ଏକ ତଥ୍ୟ ପେଶ କଲା। ସେ ଏବେ ରିଟାୟାର୍ଡ କଲେ, ତାଙ୍କ ଦେହ ଭଲ ନାହିଁ। ସୋ ହ୍ୱାଟ୍? ଟିକେ ତିକ୍ତତା ମିଶିଥିଲା ଏ ସ୍ୱରରେ। ଅପା ଏଥର ମନ୍ତବ୍ୟ ବାଢ଼ିଲା, ତୁ ଗୋଟେ ସେଣ୍ଟିମେଣ୍ଟାଲ ଫୁଲ, ମୁଁ ତୋତେ ଭଲ କରି ଚିହ୍ନେ, ତୁ ଯାଇଥିଲୁ ତାଙ୍କୁ ଦେଖିବାକୁ? ଆରେ ନାଇଁ ମ, ଅଯଥା ଦୃଢ଼ତାର ସହିତ ପ୍ରତିବାଦ କଲା ଛନ୍ଦା। ତାର ପରବର୍ତ୍ତୀ ବାକ୍ୟଟି ଥିଲା, ଖବରକାଗଜ ବାହାରିଛି ଏ କଥା, ଭାବିଲି ତତେ ଜଣେଇଦେଲେ ଭଲ ହେବ। ଅପାର ମନ୍ତବ୍ୟ ନଥିଲା ଆ ଉପରେ, କେବଳ ନିରାସକ୍ତ ହୁଁ ଭଳି ସାନ ଉଚ୍ଚାରଣ ପହଞ୍ଚି ଯାଇଥିଲା ଛନ୍ଦା ପାଖରେ। ବିସ୍ମୟକର କଥାଟି ହେଉଛି, ସମ୍ବାଦଟି କବଳିତ କରି ରଖିଥିଲା ଛନ୍ଦାକୁ। ସେ ଭାବିଲା ସେ ଅବରୁଦ୍ଧ ହୋଇଯାଉଛି, ଅଚଳ ହୋଇପଡ଼ିଥିବା ସମ୍ପର୍କ ଜୀବନ୍ୟାସ ପାଉଛି କୁହୁକ ବଳରେ, ତାହା ଅଝଟ କ୍ରିୟାଶୀଳ ହେବା ପାଇଁ। ଛନ୍ଦା ଦ୍ୱିଧାଗ୍ରସ୍ତ, ବ୍ୟାକୁଳ ଓ ବିବଶ ଅନୁଭବ କରୁଥିଲା। ଅପା ଦୂରେଇ ଯାଉଛି ଆସ୍ତେ ଆସ୍ତେ, ମା ନାହିଁ। ସେ ବଞ୍ଚିଥିବା ବେଳେ ମଧ୍ୟ ତାକୁ ଯେତିକି ପାଇବା କଥା ତାହା ସମ୍ଭବ ହୋଇନଥିଲା। ବିଚାରୀ, ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ସେ ଡାକ୍ତର ଥିଲା, କ'ଣ କେମିତି ରୋଗୀର ରୋଗ ଚିହ୍ନଟ କରୁଥିଲା ଓ ଔଷଧ ଲେଖୁଥିଲା କେଜାଣି। ସବୁ କଥା ବୁଝିବା ପାଇଁ ସେ ସକ୍ଷମ ହେବା ପରେ ସେ ଶୁଣିଛି, ବହୁ ବର୍ଷ ପୂର୍ବେ ଡାକ୍ତରଖାନାରୁ ମା ବାହାରି ଆସିଥିଲା ଅଚାନକ, ଅସଞ୍ଜତ ଅବସ୍ଥାରେ ଦୌଡ଼ାଦୌଡ଼ି କରିଥିଲା ରାସ୍ତା ଉପରେ। ଅନ୍ୟ ଏକ ଡାକ୍ତରଖାନାରେ ସେ ଅପ୍ରତ୍ୟାଶିତ ଭାବେ ଧରିଥିଲା ଗୋଟିଏ ଲାଠି, ଗୋଡ଼େଇ ଥିଲା କମ୍ପାଉଣ୍ଡରକୁ ମାରିବ ବୋଲି। ଏପରି ମଣିଷ ଜଣେ ନିଜ ବାପାଙ୍କ ପାଖରେ ରହିପାରେ, ସ୍ୱାମୀ ପାଖରେ ସଂସାର କରିବା ସମ୍ଭବ ହେଲା ନାହିଁ ବୋଲି ହେମନ୍ତ ନାମକ ଜଣେ ଲୋକକୁ ଛନ୍ଦା ଘୃଣା କରିବା କଥା ଘୋଷଣା କରିଥିଲା କଚେରୀରେ, ଘୋଷଣା କରିଥିଲା ତା ଉପରେ ଚାପ ପ୍ରୟୋଗ କରାଯିବାରୁ ସେ ଏବେ ସେମିତି କଥା କହିପାରନ୍ତା ନାହିଁ କୌଣସି ସମ୍ପଦ ବିନିମୟରେ। ଚାକିରି କଲାପରେ ଦୂରନ୍ତ ଜଣାପଡ଼ୁଛି ଅଜାଙ୍କ ଘର, ଅସ୍ଥାୟୀ ବ୍ୟବସ୍ଥା ଥିଲା ତାହା, ଏବେ ବହୁତ ବେଶୀ ତାହାର ତାତ୍ପର୍ଯ୍ୟ ନାହିଁ ତା ପାଇଁ। ଛନ୍ଦା ଅନ୍ୟମନସ୍କ ଭାବେ ମଧ୍ୟାହ୍ନ ଭୋଜନ କଲା, ବିଶ୍ରାମ ନେବା ପାଇଁ ସମସ୍ତ ଚେଷ୍ଟା ବିଫଳ ହେଲା। କ୍ରମଶଃ ବିଶାଳ ଜଣାପଡ଼ୁଥିଲା ତା ଚାରିପାଖର ପୃଥିବୀ,
ତା ଭିତରେ ସେ ଏକୁଟିଆ। ଅନ୍ଧକାରର ମଧ୍ୟ ଓଜନ ଥାଏ ବୋଲି ଜଣାନଥିଲା ତାକୁ। ସେ ଅନୁଭବ କରୁଥିଲା ସେ ଯେମିତି ପେଶି ହୋଇଯାଉଛି। ସେ ବିଛଣା ଛାଡ଼ିଲା, ମୁହଁ ହାତ ଧୋଇଲା, ପାଣି ପିଇଲା ଏବଂ ପୁଣି ଗଲା ବିଛଣା ଉପରକୁ। ଅଜାଣତରେ ନୁହେଁ, ସଚେତନ ହୋଇ ସେ ନିମ୍ନସ୍ୱରରେ ସମ୍ବୋଧନ କଲା, ବାପା। ଏବଂ ଏକ ନାହିଁ ନଥିବା ପୁଲକ ଏକ ତରଙ୍ଗାୟିତ ସ୍ପନ୍ଦନ ରୋମାଞ୍ଚିତ କଲା ତା ଦେହକୁ। ନୂଆ ଲାଗିଲା ଏହି ସମ୍ବୋଧନ, ନୂଆ କିନ୍ତୁ ଇପ୍ସିତ। ସେ ଜଡ଼ସଡ଼ ହୋଇଗଲା ଏବଂ ପୁଣି ସମ୍ବୋଧନ କଲା, ବାପା। ଏହି ସମ୍ବୋଧନ ଥିଲା ଅଲୌକିକ ଶକ୍ତି। ଗୋଟିଏ କ୍ଷଣରେ ସେ ଏପର୍ଯ୍ୟନ୍ତ ବଞ୍ଚି ଆସିଥିବା ପୃଥିବୀର ସଂଜ୍ଞା ପରିବର୍ତ୍ତିତ ହୋଇଗଲା। ନିମିଷକ ମଧ୍ୟରେ ବଦଳିଗଲା ତା ନିଜର ପରିଚିତି। ସେ ଏଭଳି ଉଲ୍ଲସିତ ହୋଇନଥିଲା ୟା ପୂର୍ବରୁ। ପରୀକ୍ଷାରେ ଫଳ ଭଲ କରିଲେ ଏତେ ସନ୍ତୁଷ୍ଟ ଓ ଆତ୍ମହର କେବେ ହୋଇନଥିଲା। ତାକୁ ଜଣାପଡ଼ୁଥିଲା ତାର ସମ୍ବୋଧନ ଗୁଞ୍ଜରିତ ହେଉଛି ସବୁଆଡ଼େ, ପ୍ରତିଧ୍ୱନି ସୃଷ୍ଟି କରୁଛି। ଏହି ଗୁଞ୍ଜରଣ ଓ ପ୍ରତିଧ୍ୱନି ରହିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ପୃଥିବୀ ପରିପୂର୍ଣ୍ଣ ହୋଇଯାଉଛି ଏହି ସମ୍ବୋଧନର ବ୍ୟାପ୍ତି ଯୋଗୁଁ। ଅଧୀର ଅସ୍ଥିରତା, ଆହୁରି ମଧ୍ୟ ଉତ୍କଣ୍ଠା ଓ ଅନିଶ୍ଚିତତା। କିପରି ଅଛନ୍ତି ଏବେ ହେମନ୍ତ? ଝାପ୍ସା ମନେ ଅଛି ତାଙ୍କ ଚେହେରା ଓ ଗତିଶୀଳତା। କାନ୍ଥ ଉପରେ ତିଆରି ହୋଇଥିବା ଚିତ୍ର ଖରା ବର୍ଷା ଯୋଗୁଁ ଅସ୍ପଷ୍ଟ ହୋଇଗଲା ଭଳି। ସମୟର ବ୍ୟବଧାନ କେତେ ବଡ଼ ବ୍ୟବଧାନ ସୃଷ୍ଟି କରିଥିବ ଦେହ ଉପରେ କେଜାଣି। ତାର ତ୍ରସ୍ତତାର ଅନ୍ୟ ଏକ କାରଣ ହେଉଛି ହେମନ୍ତ କିପରି ଗ୍ରହଣ କରିବେ ତାର ପରିଚୟକୁ। ଅନାଗ୍ରହ, ବିତୃଷ୍ଣା, କ୍ରୋଧ କିଛି ବି ହୋଇପାରେ। ସେ ହୁଏତ ପ୍ରତିଶୋଧ ନେଇପାରନ୍ତି ଏଭଳି କଥା କହି, ମୋ ଝିଅ ସେମିତି ମଣିଷ ଅଛି କି କେଉଁଠି? ମୋତେ ଘୃଣା କର ବୋଲି କଚେରୀରେ ଘୋଷଣା କରିଥିବା ଲୋକ କେବେ କାହାର ଝିଅ ହୋଇପାରେ? ସାମାନ୍ୟ ବିକଳ ହୋଇ ପଡ଼ିଲା ଛନ୍ଦା। ତା ଭିତରେ ସମ୍ପ୍ରସାରିତ ହେଉଥିବା ବିହ୍ୱଳ ଭାବ ସଙ୍କୁଚିତ ହେବା ଭଳି ଜଣାପଡ଼ିଲା ତାକୁ। କିନ୍ତୁ ଏହା ପରିଣତ ହୋଇପାରିଲା ନାହିଁ ପ୍ରତିବନ୍ଧକରେ। ଛନ୍ଦା ପ୍ରତିଜ୍ଞାବଦ୍ଧ ହେଲା ଅସୁସ୍ଥ ହୋଇପଡ଼ିଥିବା ସଦ୍ୟ ଅବସରପ୍ରାପ୍ତ ଅଧ୍ୟକ୍ଷଙ୍କୁ ଭେଟିବା ପାଇଁ। ଦିନ 10 ବେଳେ ସେ ଅଫିସ ବାହାରିଗଲା। ଅଫିସ ପିଅନ ସବୁଦିନ ଭଳି ସାହାଯ୍ୟ କଲା ଯତ୍ନରେ ସ୍କୁଟି ରଖିବା ଦିଗରେ। ବେଶୀ ଚେଷ୍ଟା କରିବାକୁ ପଡ଼ିଲା ନାହିଁ କଲେଜ ଅଧ୍ୟକ୍ଷଙ୍କ ଟେଲିଫୋନ୍ ନମ୍ବରଟି ପାଇବାରେ। ବେଶ୍ ଦୀର୍ଘ କଥୋପକଥନରୁ ହେମନ୍ତଙ୍କ ସମ୍ପର୍କରେ ଏହି ତଥ୍ୟ ପାଇବାକୁ ସକ୍ଷମ ହେଲା ଛନ୍ଦା। ହେମନ୍ତ ଏବେ ମଧ୍ୟ ଅଛନ୍ତି କଲେଜ ପରିସରରେ ଥିବା ପ୍ରିନ୍ସିପାଲଙ୍କ ପାଇଁ ଉଦ୍ଦିଷ୍ଟ ଅଫିସିଆଲ ରେସିଡେନ୍ସରେ। ଏବେ ତାଙ୍କ ଦେହ ଭଲ ଅଛି, ଚଲାବୁଲା କରୁଛନ୍ତି। ତାଙ୍କର ପେନ୍ସନ୍ ସଂକ୍ରାନ୍ତୀୟ କାଗଜପତ୍ର ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ସେ ଏହି ରେସିଡେନ୍ସରେ ରହିବେ। ତାଙ୍କର କେଉଁଠି ଘର ନଥିବାରୁ ସେ ପଳାଇବେ ଗାଁକୁ। ତାଙ୍କ ବଡ଼ ଭାଇଙ୍କର ଦେହାନ୍ତ ହୋଇସାରିଛି କେବେଠାରୁ, ସାନ ଭାଇ ସହିତ ସେମିତି କିଛି ସମ୍ପର୍କ ନାହିଁ। ତାଙ୍କ ପିଲାପିଲି ମିସେସ୍ ଏବଂ ଛନ୍ଦା ଶେଷ କରିପାରିଲା ନାହିଁ ବାକ୍ୟ। ମିସେସ୍ ଓଲଟା ପଚାରିଲେ ପ୍ରିନ୍ସିପାଲ, କହିଲେ, ମୁଁ ସବୁ କଥା ଭଲ ଭାବରେ ଜାଣିନାହିଁ। ତେବେ ତାଙ୍କ ମିସେସ୍ ବୋଧହୁଏ କିଞ୍ଚିତ ଭାବରେ ମେଣ୍ଟାଲି ରିଟାୟାର୍ଡ଼ ଥିଲେ, ତାଙ୍କ ସହିତ ସମ୍ପର୍କ ନଥିଲା ହେମନ୍ତ ସାର୍ଙ୍କର। କି ଜଣେ କହୁଥିଲା ଯେ ତାଙ୍କର ଅଛନ୍ତି 2 ଝିଅ। ୟା ପରେ କ'ଣ ପଚାରିବ ଛନ୍ଦା? ରହିଗଲା କିଛି ସମୟ, ତାର ପ୍ରଶ୍ନ ଥିଲା, ସେ ପୁଣି ବାହା ହୋଇଛନ୍ତି ବୋଲି ଶୁଣାଯାଏ? ନା ନା, ବର୍ତ୍ତମାନର ପ୍ରିନ୍ସିପାଲଙ୍କ ସ୍ୱରରେ ଥିଲା ଦୃଢ଼ତା। ଆହୁରି କହିଲେ, ସାର୍ ବୋଧହୁଏ ଖୋଜୁଥିଲେ ମିସେସ୍ ପାଇବାକୁ। ସେ ବିଷୟରେ ଅନେକ କଥା ଶୁଣାଯାଏ, କିନ୍ତୁ ସାର୍ଙ୍କର ଏ ଦିଗଟା ରହସ୍ୟାଚ୍ଛନ୍ନ, ସେ କାହା ପାଖରେ ଉନ୍ମୁଖ ହୋଇନାହାନ୍ତି। ମୁଁ କିନ୍ତୁ ଜାଣିପାରୁନାହିଁ ଆପଣ ଏଥିପାଇଁ ଏତେ ଆଗ୍ରହ କାହିଁକି? କେଉଁଥିପାଇଁ ଆପଣ ଏସବୁ ଜାଣିବା ପାଇଁ ଏତେ ପ୍ରଶ୍ନ ପଚାରୁଛନ୍ତି? ମୁଁ ତାଙ୍କର ସାନ ଝିଅ, ଘୋଷଣା କଲା ଛନ୍ଦା। ସେ ଏହା ଘୋଷଣା କରିପାରନ୍ତା ପୃଥିବୀର ସମସ୍ତ ଆଗରେ। ତାର ଅନୁରୋଧ ଥିଲା, ମୁଁ ଏବେ କଲେଜ ଗଲେ ଦେଖା କରିପାରିବି ବାପାଙ୍କୁ? ୟେସ୍, ଅଫକୋର୍ସ। ପ୍ରିନ୍ସିପାଲ ଏମିତି କହିଲେ ସତେ ଯେପରି ହେମନ୍ତଙ୍କ ପାଖକୁ ଆସୁଥିବା ଅପ୍ରତ୍ୟାଶିତ ବିଭବକୁ ସେ ବାଟ କଢ଼ାଇବା ପାଇଁ ହିଁ ବସି ରହିଛନ୍ତି। ଛନ୍ଦା ମୋବାଇଲ ବନ୍ଦ କଲା। ଅଫିସରେ ଚଳପ୍ରଚଳ ବଢ଼ୁଛି, ଆସୁଛି ତା ଟେବୁଲ ଉପରକୁ ଫାଇଲ। ତାକୁ ଦେଖା କରିବା ପାଇଁ ଅପେକ୍ଷା କରିଛନ୍ତି କେତେଜଣ। ସେ କିନ୍ତୁ ଜାଣେ ତା ଅଭ୍ୟନ୍ତର ବାପାମୟ ହୋଇସାରିଛି, ବାପାମୟ ହୋଇଯାଉଛି ବ୍ରହ୍ମାଣ୍ଡ। ଅଫିସର କାର୍ଯ୍ୟକଳାପ ସ୍ଥଗିତ ରହିବ କିଛି ସମୟ ପାଇଁ ଏଇ ବାପାମୟ ବ୍ରହ୍ମାଣ୍ଡଙ୍କୁ ସମ୍ବର୍ଦ୍ଧନା ଜଣାଇବା ସକାଶେ।